भद्रक जिला चांदबाली ब्लॉक अंतर्गत बजरापुर ग्राम पंचायत संढगड़ा ग्रामर रास्ता वर्तमान मरण जंता पलटिछे। मरामति अभावरु भुसुड़ी जाइछि रास्तार भौगोलिक स्थिति। सूचनार प्रकाश जे गत 2008-2009 आर्थिक वर्ष पूर्वे यह रास्ता निर्माण करा जायथिला। निम्नमानर कार्य जोगु पिचु उठिजिबा सहित खालखमा सृष्टि होई आंठुए लेखाए पानी जमा रहुछे। 2008 रास्ता एपर्त मटी मुठे भी रास्तार पड़ी ना आंठे आंठे खाल विधायक चांदवाली विधायक आसते पाखर भी आम जनईलु आम स्कूल पिला जरूर गाड़ी आंबुलांस फैंबुलांस कि आसपारे आग्नि संजय गाड़ी भी आसपारे बाट सारा भी डेलीवरी हो जाए घंटा बाट आम जापरुन जे पांच मिनट पहुँचवा कथा घंटा लगे ଫଳରେ ଦିନବେଳା ଲୋକଙ୍କୁ ମରଣ ଜନ୍ତା ଆଡ଼କୁ ଟାଣି ନେଉଥିବା ବେଳେ ସନ୍ଧ୍ୟାରେ କଥା ନ କହିବା ଭଲ। ବିଶେଷକରି ଏହି ରାସ୍ତା ଦେଇ ଷଣ୍ଢଗଡ଼ା ଗ୍ରାମର ପ୍ରାୟ 3000ରୁ ଉର୍ଦ୍ଧ ଲୋକ ଯାତାୟତ କରନ୍ତି। ଏହି ରାସ୍ତା ଏତେ ଶୋଚନୀୟ ହୋଇପଡ଼ିଛି ଯେ ପିଲାମାନେ ସ୍କୁଲ କଲେଜ ଯିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିକି 8-10 ବର୍ଷ ହେଲା ଏହି ରାସ୍ତା କାମ ହୋଇଥିଲା, ତା ପୂର୍ବରୁ କାମ ହେବ ବୋଲି ହେଇପାରୁନି। ଏମାନେ ଆସିକି ଫେରିକି ଗଲେଣି, କହିଥିଲେ ହଁ କରିବ ବୋଲି, ବାବୁ ଲେବୁ ଆସିକି କରିକି କହିଥିଲେ ହଁ ରାସ୍ତା ହେଇଯିବ। ଛୁଆଙ୍କର ପଢ଼ାପଢ଼ି ଆଣି ବହୁତ ପ୍ରୋବ୍ଲେମ ହେଉଛି, ସ୍କୁଲ ଯିବା ବନ୍ଦ ହେଇଗଲାଣି, ଏ ରାସ୍ତା 3 କିଲୋମିଟର ରାସ୍ତା ଚାଲିଯିବା ବଡ଼ କଷ୍ଟ ହେଉଛି। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଗ୍ରାମ ଭିତରକୁ ଯାଇପାରୁନି। ବିଶେଷ କରି ଶାନ୍ତିନଗରଠାରୁ ରାଜଗୋରପୁର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ମେଡିକାଲ କେସ୍ ତ ଯିବା ବଡ଼ ଦୂରର କଥା, ସ୍କୁଲ ଛୁଆ ତ ସାଧାରଣ ଟ୍ୟୁସନ ପାଠ ପଢ଼ିବାକୁ ହେଲେ ଟ୍ୟୁସନ ହେବାକୁ ହେଲେ ମାର୍କେଟ ଯିବାକୁ ହେଉଛି। ମାର୍କେଟ ଗଲେ ଏଠି ପଢ଼ି କିଏ ଖଣ୍ଡିଆ ଖାଇବାର ହେଉଛନ୍ତି, ଫେରିବା ବଡ଼ କଷ୍ଟଦାୟକ। ଆମେ ଏଇ ବାବଦରେ ବିଡିଓଙ୍କୁ ଜଣେଇଥିଲୁ, ବିଡିଓ SDO ସାର ପଠାଇଥିଲେ, ଆମର ଯେଇକି ପଠାଇଥିଲେ, ବାବୁଲିଆ ଆସିଥିଲେ, ଏମିତିକି MLAକୁ ବି ଭେଟିଥିଲୁ, କହିଥିଲେ ହଁ ପ୍ରତିଶ୍ରୁତି ଦେଇଥିଲେ ଆମେ କରିଦେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ରାସ୍ତା। ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ସହିତ ସ୍ଥାନୀୟ ବିଧାୟକଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଗ୍ରାମବାସୀ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଦିନକୁ ଦିନ ଅସନ୍ତୋଷ କୁହୁଳୁଥିବା ବେଳେ ରାଜନେତା ଓ ବିଭାଗୀୟ ପଦାଧିକାରୀଙ୍କ ଅଣଦେଖା ଯୋଗୁଁ ସମ୍ପ୍ରତି ଯାତାୟତରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। କମଳାକାନ୍ତ କର, ମାନେ 3000 ଲୋକ ଏଠି ଡିପେଣ୍ଡ କରୁଛନ୍ତି। ତହସିଲ ସାର ଆସିଥିଲେ, ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରୁଥିଲୁ, ତହସିଲଦାର ଆସିଥିଲେ, ସିଏ ବି ନିଜେ ଦେଖି ଯାଇଛନ୍ତି। ଆମର ପ୍ରେସ୍ ବାଲା ଜଣେ ଆସିଥିଲେ, ସିଏ ବି ରାସ୍ତାରେ ପଡ଼ି ଯାଇଛନ୍ତି, ଖଣ୍ଡିଆ ଖାବରା ହେଇଯାଇଛନ୍ତି। ତଥାପି ଯେଉଁ ବି ଆସିଥିଲେ ସିଏ ବି ମିଟିଂ ହେଲା, ତଥାପି ଆମର ରାସ୍ତା ଏପର୍ଯ୍ୟନ୍ତ ହେଇପାରୁନି। ନା ଟ୍ୟୁସନ ପିଲା ଯାଇପାରୁଛନ୍ତି, ନା ସ୍କୁଲ ଛୁଆ ଯାଇପାରୁଛନ୍ତି, କିଛି ବି। MLAକୁ ଆମେ ଜଣେଇ ସାରିଛୁ, ଜିଲ୍ଲା ପରିଷଦକୁ 10 ଥର ଜଣେଇଲୁଣି, କିନ୍ତୁ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ପ୍ରଶାସନ ପୁରା ଅନ୍ଧ, କୋଭିଡ ସମୟରେ ପାର୍ସଲ ବାଲା ବି ଆସୁନାହାନ୍ତି, କୋଭିଡ ସମୟରେ କେହି ଆସୁନାହାନ୍ତି। ଫଳରେ ରାସ୍ତା ପାଇଁ ବିଭିନ୍ନ ସମସ୍ୟା ଭୋଗୁଥିବା ଲୋକମାନେ ଆଗାମୀ ଦିନରେ ରାସ୍ତାର ମରାମତି ନହେଲେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। 13 ବର୍ଷ ହେଲାଣି ରାସ୍ତା, ମାନେ ବୁଢା ଲୋକ ଯିବା ପାଇଁ ମାର୍କେଟ ଡରୁଛନ୍ତି, ଚଲାବୁଲା ଲୋକ କେହି ଚାଲିକି ଯାଇପାରିବେନି। ସନ୍ଧ୍ୟା ଟିକେ ହେଇଯିବ ମାନେ ମାର୍କେଟ ଆମର ବନ୍ଦ, ଆଉ ଦିନରେ ଯଦି ଗଲ ଟିକେ ବର୍ଷା ହେଲା ରାସ୍ତା ଅବସ୍ଥା ଦେଖ, କୋଉ ଭଳିଆ ମାଟି କାଦୁଅ, କୌଣସି ଗାଡି ଯାଇପାରୁନି। ଛୋଟ ଛୁଆ ଅଧିକ ସମସ୍ୟାର ସମ୍ମୁଖୀନ, ଚାଷୀ, ତାପରେ ଟ୍ରାକ୍ଟର ଗୋଟେ ଆସିପାରୁନି, କୌଣସି ଗାଡି ଆସିବନି। ଯଦି କିଏ ଏମାର୍ଜେନ୍ସି ଡେଲିଭରି ପେସେଣ୍ଟ କି ମାନେ ପ୍ରୋବ୍ଲେମ କାର୍ଡ ହେଇଛି, କିଏ କଲ୍ କରୁଛି, ମନା କରୁଛି, ଆମର ଆମ୍ବୁଲାନ୍ସ ବି ମନା କରୁଛି ଆସିବା ପାଇଁ, ତାହେଲେ ଆମ ଗାଁ ଲୋକ ନିଜେ ଯାଇପାରିବେନି, ଆମ୍ବୁଲାନ୍ସ ଆସିବନି, ତାହେଲେ ଆମେ ବଞ୍ଚିବୁ ନା ମରିବୁ? ପ୍ରଶାସନ ଏଥିପ୍ରତି ନଜର ଦେଉ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ।